ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ମୁଁ ଏମିତି ପାଗ ଦେଖିକି ପୁରା ସରପ୍ରାଇଜ୍ ହେଇଗଲି। ଆପଣମାନେ ଦେଖିବେ, ଦେଖନ୍ତୁ, ରାତି ସାରା ଏତେ ବର୍ଷା ହେଇଛି, ଚାରିଆଡ଼େ ଖାଲି ପାଣି ପାଣି, ଦେଖାଯାଉନାହିଁ, କିନ୍ତୁ ବହୁତ ପାଣି ହେଇଯାଇଥିଲା। ଆଉ ତାପରେ ଆମେମାନେ ରେଡ଼ି ହେଇକି ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଏଇଠି ବହୁତ ଜୋର ବି ବର୍ଷା ପକାଇଲା, ତ ସେଥିପାଇଁ ଆମେ ଛତା ନେଇକି ଯାଉଥିଲୁ ଆଉ ସେ ଛତା ଧରିକି ମୁଁ ଟିକେ ଷ୍ଟାଇଲ୍ ମାରୁଥିଲି। ଓକେ, ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆଜି ଆମର ଥିଲା ଆଳୁ ପରଟା ଥିଲା। ଆଉ ତାପରେ ସ୍ମୃତିକୁ ବହୁତ ଜୋରରେ ଜ୍ୱର ଆସିଥିଲା ଆଉ ସେଥିପାଇଁ ୟୁନିଭର୍ସିଟି ଭିତରେ ଥିବା ହେଲ୍ଥ ସେଣ୍ଟରକୁ ଆମେମାନେ ଯାଇଥିଲୁ, ଯେଉଁଠିକି ବହୁତ ସୁନ୍ଦର ସର୍ଭିସ୍ ଦେଲେ। ଆଣ୍ଡ ତାପରେ ଆମେ ଆସିକି ଲଞ୍ଚ କଲୁ। ତାପରେ ସନ୍ଧ୍ୟାବେଳେ ବହୁତ ଜୋର ଭୋକ ଲାଗିଲା, ସେଥିପାଇଁ ମିକ୍ସଚର୍ ଖାଇ ଦେଇଥିଲୁ। ଦେନ୍ ରାତିକୁ ଆମେ ଆସିଲୁ ତଳକୁ ପୁଣି ଖାଇବା ପାଇଁ। ଏଇ ପିଲାଟାର ଜ୍ୱର ହେଇଥିଲା, ଜଣାପଡ଼ୁଛି ୟା ମୁହଁ ଦେଖି ୟାକୁ ଜ୍ୱର ହେଇଥିଲା। ଦେଖନ୍ତୁ, ଦେଖିଲେ, ଏବେ କିନ୍ତୁ ତା ଦେହ ପୁରା ସୁସ୍ଥ ଅଛି। ଆଉ ତାପରେ ଆମେମାନେ ରାତିରେ ଖାଇବାକୁ ଯାଇଥିଲୁ। ଡିନରର ଥାଳି ଏମିତି କିଛି ଥିଲା। ଖାଇସାରିଲା ପରେ ରୁମ୍କୁ ପଳେଇ ଆସିଥିଲୁ। ଆଉ ଖାଇବାଟା ବହୁତ ଟେଷ୍ଟି ହେଇଥିଲା, ସେଇ କଥା ହିଁ ଆମେ 2 ଜଣ କଥା ହେଉଥିଲୁ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସେ। ରହିଲି, ବାଏ।